ନିକଟ ଅତୀତରେ କଂଗ୍ରେସର ପ୍ରାଥମିକ ସଦସ୍ୟତା ଗ୍ରହଣ ସହ ବାଲେଶ୍ୱର ସଦର ଉପନିର୍ବାଚନରେ ଦଳୀୟ ପ୍ରାର୍ଥିନୀ ଭାବେ ମନୋନୀତ ହୋଇଥିବା ସମାଜସେବୀ ମମତା କୁଣ୍ଡୁଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିସିସି କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦର ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ କୁଣ୍ଡୁଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମତୀ କୁଣ୍ଡୁଙ୍କ ଭଳି ଜଣେ ଉଚ୍ଚଶିକ୍ଷିତା ତଥା ଜଣେ ମହିଳା ସମାଜସେବୀଙ୍କୁ କଂଗ୍ରେସ ପ୍ରାର୍ଥିନୀ ଭାବେ ମନୋନୀତ କରାଯାଇଥିବାରୁ ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଭଳି ଜଣେ ସୁଯୋଗ୍ୟ ପ୍ରାର୍ଥିନୀଙ୍କୁ ଅଧିକରୁ ଅଧିକ ଜନସମର୍ଥନ ଦେବା ପାଇଁ ସେ ବାଲେଶ୍ୱରବାସୀଙ୍କୁ ନିବେଦନ କରିଥିଲେ। ଆମ କ୍ୟାଣ୍ଡିଡେଟ୍ କାଲି ନମିନେସନ୍ କରିବାର ପ୍ରୋଗ୍ରାମ ଅଛି, ଆଉ ଆଜି ଆମେ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ସବୁ ପଞ୍ଚାୟତରୁ ସବୁ ବୋର୍ଡ଼ରୁ ଆମର କର୍ମୀମାନେ ବଡ଼ ନେତାମାନେ ଆସିଥିଲେ, ତାଙ୍କ ସାମ୍ନାରେ ଆମର କ୍ୟାଣ୍ଡିଡେଟ୍କୁ ସ୍ୱାଗତ କଲୁ, ଆଉ ଆଜିଠୁ ଆମର କ୍ୟାମ୍ପେନ୍ ଆରମ୍ଭ କରୁଛୁ। ମୁଦ୍ଦା ଆଜ୍ଞା ବହୁତ ମୁଦ୍ଦା ଅଛି, ମୁଦ୍ଦାରେ କିଛି ନାହିଁ। ଆପଣ ବାଲେଶ୍ୱରବାସୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଗତ 20 ବର୍ଷ ଭିତରେ କେଉଁ ଦଳ କ'ଣ କାମ କରିଛି ସେଇଟା ଚିନ୍ତା କରନ୍ତୁ। ଆମ ଦେଖନ୍ତୁ, ଯେତେଥର ଯାହା ବି ହେଇଛି, ଆମେ ତ କେବେ ବି ସେଇଟା କେନ୍ଦ୍ର ରାଜ୍ୟର ବିଫଳତାକୁ ନେଇକି କରୁନୁ, ଆମେ ତ କରିକି ଦେଖେଇଛୁ। ଆମକୁ ସୁଯୋଗ ଦିଅନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ, ଯଦି ନ କରିପାରିବା ଆପଣ ଏ ପ୍ରଶ୍ନଟା ପୁଣି ପଚାରିବେ। ଆଗକୁ ଆମେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିପାରିବୁ, ଛୋଟ ଛୋଟ କଥା ଆଜ୍ଞା, ଆମର ସବୁ ଲୋକଙ୍କ ପାଖରେ ବଡ଼ ଜିନିଷ ନଥାଇକି ଛୋଟ ଛୋଟ କଥା, ଯେଉଁଗୁଡ଼ା ମାନେ ଲୋକଙ୍କର ମନ ଛୁଇଁବ, ଯଦି ଆମେ କରିପାରିବୁ ଆମକୁ ସେଇଟା ସୌଭାଗ୍ୟ, ଆମକୁ ସେଇଟା ନିଶ୍ଚିତ ଭାବେ ସେଇଟା ଜୟଯୁକ୍ତ କରିବ। କିନ୍ତୁ ପ୍ରଶ୍ନ ହେଉଛି, 20 ବର୍ଷ ହେଲାଣି, 1990 ପରେ ଆମକୁ ବିଧାୟକ ଆମର ପାର୍ଟି ଦଳର ନଥିଲେ, କିଛି କାରଣ ପାଇଁ ତ ନଥିଲେ। 1990 ମସିହା ପରେ ମୋତେ ଗୋଟେ ନୂଆ ଶିଳ୍ପ ଦେଖାଇଲେ, ମୋତେ କ'ଣ ହେଇଛି ମୋତେ ଟିକେ ମୋତେ ଆପଣମାନେ କୁହନ୍ତୁ, ଆପଣମାନେ ତ ସବୁ ସବୁ ଦଳକୁ ଜାଣିଛନ୍ତି। ଆମ ସଂଗଠନ ଦୁର୍ବଳତା ଯୋଗୁଁ ଆମେ ସେ ସଂଗଠନ ଆମେ ତ ମାନୁଛୁ, ହୁଏତ ଆମ ଦ୍ୱାରା ବହୁତ କିଛି ଭୁଲ ହେଇଥାଏ, ସେଥିପାଇଁ ସଂଗଠନ ଦୁର୍ବଳ ହେଇଥିଲା, କିନ୍ତୁ ଆଉ ଦୁର୍ବଳ ରହିବ ନାହିଁ, ଆମେ ତାକୁ ମଜବୁତ କରିବୁ। କଂଗ୍ରେସର ଯେଉଁ ଗଡ଼ ଥିଲା ବାଲେଶ୍ୱରକୁ ଯେତେବେଳେ ଜାଣିଥିଲେ କହୁଥିଲେ କଂଗ୍ରେସ ଗଡ଼, ଆମେ ପୁଣି ଥରେ କଂଗ୍ରେସ ଗଡ଼ ବନେଇକି ଦେଖେଇବୁ। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଏହି ସମ୍ମିଳନୀରେ ଯୋଗ ଦେଇ ବାଲେଶ୍ୱର ବିକାଶ ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା କଂଗ୍ରେସ ଦଳର ଏଭଳି ଜଣେ ପ୍ରାର୍ଥିନୀଙ୍କୁ ବିଧାନସଭା ପଠାଇବାର ସୁଯୋଗ ବାଲେଶ୍ୱରବାସୀ ହାତଛଡ଼ା ନ କରିବାକୁ ଆହ୍ୱାନ ଦେଇଥିଲେ। ଭଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା, ନୀଳଗିରି ନିର୍ବାଚନ ମଣ୍ଡଳୀର ନେତ୍ରୀ ତଥା ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ, ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବିଜୟ ନାୟକ ପ୍ରମୁଖ ଯୋଗଦେଇ ଶ୍ରୀମତୀ କୁଣ୍ଡୁଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ ପୂର୍ବକ ବାଲେଶ୍ୱରବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଶ୍ରୀମତୀ କୁଣ୍ଡୁଙ୍କୁ ଦଳୀୟ କର୍ମକର୍ତ୍ତାମାନେ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀମତୀ କୁଣ୍ଡୁ ଭାବବିହ୍ୱଳ ହୋଇପଡ଼ିବା ସହ ଉପସ୍ଥିତ ଦଳୀୟ କର୍ମକର୍ତ୍ତା, ନେତା ଓ କର୍ମୀଙ୍କୁ କୃତଜ୍ଞତା ଜଣାଇଥିଲେ। ବାଲେଶ୍ୱର ମାଟିର କନ୍ୟା ଭାବେ ଜନସାଧାରଣଙ୍କ ସମସ୍ୟା ସମାଧାନ ସାଙ୍ଗକୁ ଆଞ୍ଚଳିକ ବିକାଶକୁ ସେ ଅଧିକ ଗୁରୁତ୍ୱ ଦେବେ ବୋଲି ଶ୍ରୀମତୀ କୁଣ୍ଡୁ କହିଥିଲେ। ଆଜି ମୋର ବିଧିବଦ୍ଧ ଭାବରେ କଂଗ୍ରେସ ଅଫିସରେ ବାଲେଶ୍ୱରରେ ପ୍ରତ୍ୟେକଟି କର୍ମୀ ସାମ୍ନାରେ ମୋର ସ୍ୱାଗତମ ହୋଇଛି, ମୋର ୱେଲକମ୍ ହୋଇଛି। ୟା ପରେ ଆମେ ସମସ୍ତେ ବାହାରୁଛୁ, ଆମେ ଆମର ଅଭିଯାନଟା ଆରମ୍ଭ ହେଲା, କ୍ୟାମ୍ପେନିଂର ଅଭିଯାନଟା, ଆଉ ଦେଖିବେ ଏବେ ଧୀରେ ଧୀରେ କ୍ୟାମ୍ପେନିଂ କେବଳ ତୀବ୍ର ହେଉଛି ଆଉ କିଭଳି ଭାବରେ ଆମର ଫଳାଫଳ ହେଉଛି। ଏଇ ଯେଉଁ ଦାୟିତ୍ୱଟା ମୋତେ ଦେଇଛନ୍ତି ଆମର କେନ୍ଦ୍ରର AICC ପ୍ରେସିଡ଼େଣ୍ଟ, ଆମର PCC ପ୍ରେସିଡ଼େଣ୍ଟ, ଏଇ ଦାୟିତ୍ୱଟିକୁ ମୁଁ ନିଭାଇବା ପାଇଁ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ମୋର ପୁରା ସେନା ଅଛନ୍ତି, ପୁରା ବାଲେଶ୍ୱର ଗୋଟେ ଗୋଟେ ନାଗରିକ ଅଛନ୍ତି, ମୋର ସମର୍ଥକ ଅଛନ୍ତି, ମୁଁ ଏକା ନୁହେଁ। ସେଥିପାଇଁ ଏଇଟାକୁ ବହୁତ ସୁଚାରୁ ରୂପରେ ଆମେ ନେଇଯିବା ଆଗକୁ। ମୁଁ ବର୍ତ୍ତମାନ ଆମ କର୍ମୀ ସମ୍ମିଳନୀରେ ପ୍ରତିଜ୍ଞାବଦ୍ଧ ହୋଇଛି କି ମୁଁ ମମତା କୁଣ୍ଡୁ ବାଲେଶ୍ୱର ଜନ୍ମ ନେଇଛି ଆଉ ବାଲେଶ୍ୱରରେ ମରିବି, ଆଉ କଂଗ୍ରେସ ଯେଉଁ ପ୍ରକାର ମୋତେ ସ୍ନେହ ମମତା ଶୁଭେଚ୍ଛା ସମ୍ମାନ ଦେଇକି ମୋତେ ଅଭ୍ୟର୍ଥନା କରିକି
ମୋତେ ଟିକେଟ୍ ଦେଇକି ବାଲେଶ୍ୱର ପ୍ରତିନିଧି ବନେଇବାକୁ ଯାଉଛନ୍ତି। ବାଲେଶ୍ୱର ପ୍ରତିନିଧି ବନେଇବାକୁ ଯାଉଛନ୍ତି, ପ୍ରଥମ ଥର ପାଇଁ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ବିଧାନସଭାରେ। ମମତା କୁଣ୍ଡୁ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାଲେଶ୍ୱର ରହିବ, ବାଲେଶ୍ୱର ପ୍ରତ୍ୟେକ ଲୋକ ସାଙ୍ଗରେ ରହିବ, ଆଉ ତାଙ୍କର ସୁଖ ଦୁଃଖରେ, ତାଙ୍କର ଭଲ ମନ୍ଦରେ, ତାଙ୍କର ସବୁଥିରେ ତା ସହିବ ରହିବ, ଯିବାର କୌଣସି ସମ୍ଭାବନା ନାହିଁ। ଶେଷରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ଶ୍ରୀମତୀ କୁଣ୍ଡୁ କଂଗ୍ରେସ କାର୍ଯ୍ୟାଳୟ ପାର୍ଶ୍ୱ ସଫେଇ କର୍ମଚାରୀ ବସ୍ତିକୁ ଯାଇ ପ୍ରଥମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।